ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତାଲିବାନୀ ଉପରେ ଆଫଗାନିସ୍ତାନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, ଏଥିରେ କାହିଁକିନା 254 ଆତଙ୍କୀ ନିପାତ ହୋଇଛନ୍ତି। ଆଫଗାନିସ୍ତାନ ଏୟାରଫୋର୍ସର ବଡ଼ ଧରଣର ହମଲା, ତାଲିବାନୀ ଉପରେ ହେଲା ଅନ୍ଧାଧୁନ ଆକ୍ରମଣ। ଆଫଗାନିସ୍ତାନର ବାୟୁସେନା ତାଲିବାନ ଉପରେ ଭୟଙ୍କର ଆକ୍ରମଣ କରିଛି ଆଉ ଏହି ଆକ୍ରମଣରେ ପାଖାପାଖି 254 ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହା ସହିତ ମଧ୍ୟ 97 ଅଧିକ ଆତଙ୍କବାଦୀ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆଫଗାନିସ୍ତାନ ସେନା ମାତ୍ର 24 ଘଣ୍ଟାରେ କାବୁଲ, କନ୍ଦାର, କୁନ୍ଦୁଜ, ହେରାତ, ହେଲମନ୍ଦ, ଗଜନୀ ସହ ପ୍ରାୟ 13 ସ୍ଥାନରେ ଆଟାକ୍ କରିଛି। କୁହାଯାଉଛି କି ତାଲିବାନ ଉପରେ ଏହା ସବୁଠାରୁ ବଡ଼ ଆକ୍ରମଣ ଆମେ କହିପାରିବା, କାରଣ ପୂର୍ବରୁ ତାଲିବାନ ଉପରେ ଏମିତି ଆକ୍ରମଣ ହୋଇନଥିଲା। ଆକ୍ରମଣର ମାତ୍ରା ଏତେ ପ୍ରଚଣ୍ଡ ଥିଲା ଯେ ଆତଙ୍କୀଙ୍କ କେତେକ ଗାଡ଼ି ବିସ୍ଫୋରଣରେ ଉଡ଼ିଯାଇ ମଧ୍ୟ କିଛି ଦୂରରେ ଛିଟିକି ପଡ଼ି ରହିଥିଲା। କେବଳ ଏତିକି ବି ନୁହଁ, ବରଂ ଆଫଗାନିସ୍ତାନର ସେନା ଆତଙ୍କୀଙ୍କ 13 ଆଇଡିକୁ ମଧ୍ୟ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି। ଗତକାଲି ମଧ୍ୟ କନ୍ଦାରରେ ତାଲିବାନୀ ଆତଙ୍କୀଙ୍କର ବଙ୍କରଗୁଡ଼ିକୁ ବିସ୍ଫୋରଣ କରି ନଷ୍ଟ କରିଦେଇଥିଲେ। ଏହାଦ୍ୱାରା 10 ଅଧିକ ଆତଙ୍କୀ ପ୍ରାଣ ମଧ୍ୟ ହରାଇଥିଲେ। ଏଠାରେ ମାନେ କହି ରଖୁଛୁ ଯେ ଦିନକୁ ଦିନ ଆଫଗାନିସ୍ତାନର ଆତଙ୍କୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କିଛି ଦିନ ମଧ୍ୟରେ ଆଫଗାନିସ୍ତାନ ଉପରେ ମଧ୍ୟ ବାରମ୍ବାର ଆତଙ୍କୀମାନେ ଆକ୍ରମଣ କରୁଥିଲେ। କେବଳ ଏତିକି ନୁହେଁ, ବରଂ ଆକ୍ରମଣ କରି ତାଲିବାନ ଆଫଗାନିସ୍ତାନର ବହୁ ଅଞ୍ଚଳ ନିଜ ଦଖଲକୁ ମଧ୍ୟ ନେଇଯାଇଛି। ସ୍ଥିତି ଏମିତି ହେଲାଣି ଯେ ସ୍ଥାନୀୟ ଲୋକ ସେଠାରେ ରହିବାକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଏହା ସହ ଆତଙ୍କୀଙ୍କ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ପାଇଁ ମଧ୍ୟ ବିପଦ ପଡ଼ିଛି। ତେବେ ଏହାରି ମଧ୍ୟରେ 95% ଆମେରିକା ନାଟୋ ସୈନିକ ଫେରିଆସିଲେଣି ଏବଂ 31 ଅଗଷ୍ଟ ସୁଦ୍ଧା ପୂରା ମାତ୍ରାରେ ସୈନିକ ଫେରିଆସିବେ ବୋଲି ସୂଚନା ରହିଥିଲା। କାରଣ ଜାତିସଂଘର ରିପୋର୍ଟ ଅନୁଯାୟୀ ବର୍ଷର ପ୍ରଥମ 6 ମାସରେ ଆଫଗାନିସ୍ତାନରେ ହୋଇଥିବା ହିଂସା ସମୟରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା ଗତ ବର୍ଷ ତୁଳନାରେ 47% ବୃଦ୍ଧି ପାଇଛି। ଏହି ରିପୋର୍ଟରେ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ଯଦି ହିଂସାକୁ ରୋକାଯାଇନଥାଏ ତେବେ ଚଳିତ ବର୍ଷ ଅନେକ ଆଫଗାନିସ୍ତାନ ସାଧାରଣ ନାଗରିକଙ୍କ ନିହତ ହେବେ ଓ ଆହତ ମଧ୍ୟ ହେବେ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କହିଛନ୍ତି ଯେ ତାଲିବାନୀ ଏକ ସାମରିକ ସଂଗଠନ ନୁହେଁ, ବରଂ ସେମାନେ ମଧ୍ୟ ଜଣେ ନାଗରିକ, ସାଧାରଣ ନାଗରିକ। କିନ୍ତୁ ଆମେ ସ୍ପଷ୍ଟ କରୁଛୁ ଯେ ପାକିସ୍ତାନର କୌଣସି ସୈନିକ ତାଲିବାନକୁ ସାହାଯ୍ୟ କରୁନାହାନ୍ତି। ନିଶ୍ଚିତ ଭାବରେ ଯେଉଁ ପାକିସ୍ତାନ ଉପରେ ଡାଉଟ୍ କରାଯାଉଥିଲା, ପାକିସ୍ତାନ ଇଣ୍ଡାଇରେକ୍ଟଲି ତାଲିବାନକୁ ସାହାଯ୍ୟ କରୁଛି ବା ସପୋର୍ଟ କରୁଛି, କିନ୍ତୁ ପାକିସ୍ତାନ ଏଥିରେ ଟୋଟାଲି କହୁଛି ନାହିଁ, ମୁଁ କୌଣସି ସପୋର୍ଟ କରୁନି କି ମୁଁ ସାହାଯ୍ୟ କରୁନାହିଁ। ନିଶ୍ଚିତ ଭାବରେ ଇଏ ଯାହା ବି ହେଉ, କାରଣ ବର୍ତ୍ତମାନ ତାଲିବାନ ଉପରେ ବଡ଼ ଷ୍ଟ୍ରାଇକ୍ ହୋଇଛି। ଆଫଗାନିସ୍ତାନ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିବାରୁ 254 ଜଣଙ୍କ ଆତଙ୍କୀ ନିପାତ ହୋଇଛନ୍ତି। ନିଶ୍ଚିତ ଭାବରେ ଏସବୁ ଉପରେ ଆପଣଙ୍କର କ'ଣ ମତ ରହିଛି? ତାଲିବାନ ଆଫଗାନିସ୍ତାନ ଉପରେ କାହାକୁ ଆପଣ ସପୋର୍ଟ କରନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।